ନମସ୍କାର ଜୟ ଜଗନ୍ନାଥ ଶୁଭ ସକାଳ ଆଜି ନଭେମ୍ବର ଏକ ତାରିଖ ମଙ୍ଗଳବାର ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି ଆସନ୍ତୁ ଆଜି ସକାଳର ମୁଖ୍ୟ ଖବର ଉପରେ ନଜର ପକାଇବା ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏହିପରି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆପଣମାନଙ୍କର ଭଲ ପାଇବା ସହିତ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍କୁ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା ନିକଟରେ ଗୁଗୁଲ ତେରଟି ଆପ୍କୁ ପ୍ଲେ ଷ୍ଟୋରରୁ ଡିଲିଟ୍ କରିଛି ଯାହାକୁ ପାଖାପାଖି କୋଡ଼ିଏ ମିଲିୟନରୁ ଅଧିକ ଥର ଡାଉନଲୋଡ଼୍ କରାଯାଇଛି ଏହି ଆପ୍ ଗୁଡ଼ିକରେ ଏମ୍ସିଏଫ୍ ମୋବାଇଲ୍ ରିସର୍ଚ୍ଚ ଟିମ୍ ଏହି ଆପ୍କୁ ନେଇ ରିସର୍ଚ୍ଚ କରିଥିଲା ଏତଦ୍ ବ୍ୟତୀତ ମୋବାଇଲ୍ ଡାଟା ଶୀଘ୍ର ସରିବା ସହିତ କିଛି ସିକ୍ୟୁରିଟି ସମସ୍ୟା ମଧ୍ୟ ଏହି ଆପ୍ରେ ଦେଖିବାକୁ ମିଳିଥିଲା ଏହାପରେ ଗୁଗୁଲ୍ ସୁରକ୍ଷା ଦୃଷ୍ଟିରୁ ଆପ୍ ଗୁଡ଼ିକ ପ୍ଲେ ଷ୍ଟୋର୍ରୁ ହଟାଇ ଦେଇଛି ଯଦି ଆପଣମାନଙ୍କ ଫୋନରେ ଏହି ଆପ୍ଗୁଡ଼ିକ ଅଛି ଯଥା ହାଇ ସ୍ପିଡ଼୍ କ୍ୟାମେରା ସ୍ମାର୍ଟ ଟାସ୍କ ଫ୍ଲାସଲାଇଟ୍ ମେମୋ କ୍ୟାଲେଣ୍ଡର ଇଂରାଜୀ କୋରିଆନି ଡିକ୍ସନାରୀ ଦୁସାନ୍ ବସ୍ କ୍ୱିକି ନୋଟ୍ସ ସ୍ମାର୍ଟ କରେନ୍ସି ଇନ୍ଷ୍ଟାଗ୍ରାମ୍ ଇତ୍ୟାଦି ଆପ୍ଗୁଡ଼ିକୁ ଆପଣଙ୍କ ଫୋନ୍ରେ ଡାଉନଲୋଡ଼୍ ଅଛି ତେବେ ତୁରନ୍ତ ଏହି ଆପ୍ଗୁଡ଼ିକୁ ଡିଲିଟ୍ କରିଦିଅନ୍ତୁ ଏହି ଆପ୍ଗୁଡ଼ିକ ନିଜର ସିକ୍ୟୁରିଟି ତଥ୍ୟ ଚୋରି କରିବା ସହିତ ଆର୍ଥିକ ଠକେଇ ମଧ୍ୟ କାର୍ଯ୍ୟ କରିଥାଏ ତେଣୁ ଆପଣମାନେ ଅଫିସିଆଲ୍ ଷ୍ଟୋର୍ରେ ଯେକୌଣସି ଆପ୍ର ରିଭ୍ୟୁ ସମ୍ପୂର୍ଣ୍ଣ ଭାବେ ପଢ଼ନ୍ତୁ ଏହି ଆପ୍ରେ ଡାଉନଲୋଡ଼୍ କରନ୍ତୁ ପରବର୍ତ୍ତୀ ଖବର ଆସନ୍ତା ଚାରି ତାରିଖରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳ ସୃଷ୍ଟି ହେବାର ସମ୍ଭାବନା ରହିଛି ଏହାର ପ୍ରଭାବ କ'ଣ ରହିବ ତାହା ସ୍ପଷ୍ଟ ହୋଇନାହିଁ ମାତ୍ର ଲଘୁଚାପର ପ୍ରଭାବ ପୂର୍ବ ଭାରତରେ ପଡ଼ିବ ନେଇ ବିଭିନ୍ନ ମଡ଼େଲ ଆକଳନ କରିଛନ୍ତି ନଭେମ୍ବର ଚାରିରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଉତ୍ତର ସୁମାତ୍ରା ନିକଟରେ ଘୂର୍ଣ୍ଣିବଳ ସୃଷ୍ଟି ହେବାର ସମ୍ଭାବନା ରହିଛି ଏହା ସେହି ସ୍ଥାନରେ ଦୁଇରୁ ତିନି ଦିନ ରହି ବିଶ୍ୱରେଖାର ନିକଟ ହେତୁ ଘୂର୍ଣ୍ଣୀଭୂତ ହେବାରେ ବିଳମ୍ବ ହେବ ପରବର୍ତ୍ତୀ ସମୟରେ ଅର୍ଥାତ ସାତ ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ ଏହା କେତେ ଘନୀଭୂତ ହେବ ଗତିପଥ କ'ଣ ରହିବ ଲଘୁଚାପ ସୃଷ୍ଟି ହେଲା ପରେ ହିଁ ଜଣାପଡ଼ିବ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି ପରବର୍ତ୍ତୀ ଖବର ଗୁଜୁରାଟର ମୋରବୀରେ ଝୁଲାପୋଲ ଭୁଷିଡ଼ିବା ପରେ ଜେତିଲା ପ୍ରଶାସନ କଟକ ଜିଲ୍ଲା ଆଠଗଡ଼ରେ ପ୍ରସିଦ୍ଧ ଧବେଳେଶ୍ୱର ଝୁଲାପୋଲର କ୍ଷମତା କମିଥିବାରୁ ଯାତ୍ରୀଙ୍କର ଯିବାଆସିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଛି ଧବେଳେଶ୍ୱର ଝୁଲାପୋଲ ଉପରେ ଏକାବେଳେ ଦୁଇଶହ ଯାତ୍ରୀଙ୍କୁ ଯିବାଆସିବା କରିବା ପାଇଁ ଅନୁମତି ଦିଆଯାଇଥିବା ଆଠଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି ସେ କହିଛନ୍ତି ଧବେଳେଶ୍ୱର ଝୁଲାପୋଲର କ୍ଷମତା କମିଥିବା ଯାଞ୍ଚ ପରେ ଜଣାପଡ଼ିଥିଲା ଝୁଲାପୋଲରେ ଛଅଶହ ଲୋକ ଆଗରୁ ଯିବାଆସିବା କରୁଥିଲେ ଝୁଲାପୋଲର କ୍ଷମତା କମିଥିବାରୁ ଥରକେ ଦୁଇଶହ ଯାତ୍ରୀଙ୍କୁ ଯିବାଆସିବା କରିବା ପାଇଁ ଅନୁମତି ଦିଆଯାଇଛି ପରବର୍ତ୍ତୀ ଖବର ଜୟପୁର ବିମାନ ବନ୍ଦରରେ ପହଞ୍ଚିଲା ପ୍ରଥମ ବିମାନ ଅନେକ ଦିନର ଅପେକ୍ଷାରେ ଘଟିଲା ଅନ୍ତ ସୂଚନାଯୋଗ୍ୟ ଭୁବନେଶ୍ୱର ବିମାନ ବନ୍ଦରରୁ ଜୟପୁର ପାଇଁ ବିମାନ ସେବାର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ମାତ୍ର ନଅଶହ ଅନେଶ୍ଵତ ଟଙ୍କାରେ ବିମାନ ସେବାର ଲାଭ ଉଠାଇ ପାରିବେ ଯାତ୍ରୀ ପ୍ରଥମ ଦିନରୁ ନଅ ଦିନ ପର୍ଯ୍ୟନ୍ତ ଏହି ଦରରେ ଯାତ୍ରୀ ଯାତ୍ରା କରିବେ ପରେ ଦୁଇ ହଜାର ପାଞ୍ଚଶହ ଟଙ୍କାରେ ଟିକେଟ୍ ବିକ୍ରି କରାଯିବ ବୋଲି ବିମାନ ବନ୍ଦର ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି ଜୟପୁର ବିମାନ ବନ୍ଦରରେ ବିମାନ ପହଞ୍ଚିବା ପରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଛି କାରଣ ଆଗରୁ ଏହି ସ୍ଥାନକୁ ଯିବାକୁ ଲୋକଙ୍କୁ ବହୁ ହଇରାଣ ହେବାକୁ ପଡ଼ୁଥିଲା ଏବେ ସ୍ୱଳ୍ପ ସମୟ ମଧ୍ୟରେ ଲୋକେ ପହଞ୍ଚି ପାରିବେ ରୋଗୀମାନଙ୍କୁ ମଧ୍ୟ ହସ୍ପିଟାଲକୁ ଆସିବାକୁ ଏକ ପ୍ରକାର ସୁବିଧା ହେଲା ପରବର୍ତ୍ତୀ ଖବର ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଜେପିର ଋଣ ଅହଙ୍କାର ଅର୍ଚ୍ଚନା ନାଗ ଓ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ ଘଣ୍ଟା ବାଡ଼େଇ ବିଜେପି ପ୍ରତିବାଦ କରିଛି ଶିଶୁ ଭବନ ଛକରେ ବିଜେପି କର୍ମୀ ଓ ପୋଲିସ ଭିତରେ ଠେଲାପେଲା ହୋଇଥିଲା ଘଟଣାସ୍ଥଳରୁ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୁଲିସ୍ ଅର୍ଚ୍ଚନା ନାଗ ଓ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ରାଜ୍ୟ ସରକାରଙ୍କ ନିରବତାକୁ ନେଇ ପ୍ରଶ୍ନ ଉଠାଇଛି ଦଳ ଦୁଇଟିଯାକ ଘଟଣାର ଶାସକ ଦଳ ସମ୍ପୃକ୍ତି ରହିଥିଲେ ବି ଏଯାଏଁ ଆକ୍ସନ୍ ସୁନ୍ ଉଭୟ ଘଟଣାର କାର୍ଯ୍ୟାନୁଷ୍ଠାନ ଦାବିରେ ନବୀନ ନିବାସ ଅଭିମୁଖେ ବିଜେପିର ବିଶାଳ ରାଲି ବାହାରିଛି ପରବର୍ତ୍ତୀ ଖବର ଦଶମ ପାସ୍ କରିଥିବା ପିଲାଙ୍କ ପାଇଁ ପରମାଣୁ ଉର୍ଜା ବିଭାଗରେ ପଦବୀ ଅଛି ଖାଲି ସୂଚନା ଅନୁଯାୟୀ ଏଏମ୍ଡିର ମୋଟ ତିନିଶହ ଏକଷଠିଟି ପଦବୀ ଖାଲି ଅଛି ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଇଚ୍ଛୁକ ପ୍ରାର୍ଥୀମାନେ ଏଏମ୍ଡି ଡଟ୍ ଗଭ୍ ଡଟ୍ ଇନ୍କୁ ଯାଇ ଅଧିକ ବିବରଣୀ ଜାଣିପାରିବେ ଏହା ସହିତ ଏସ୍ଏସ୍ଏସ୍ସି ଜିଡି କନେଷ୍ଟବଳ ନିଯୁକ୍ତି ନେଇ ପ୍ରାର୍ଥୀଙ୍କ ଅପେକ୍ଷାର ଅନ୍ତ ଘଟିଛି ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ଚବିଶ ହଜାର ତିନିଶହ ଅଣସ୍ତରି ପଦବୀରେ ନିଯୁକ୍ତି ମିଳିପାରିବ ଏଥିରେ ବିଭିନ୍ନ ସୁରକ୍ଷା ବାହିନୀ ପୋଷ୍ଟ ଯେପରିକି ବିଏସ୍ଏଫ୍ ସିଆର୍ଏପିଏଫ୍ ଆଇଟିବି ପି ଏବଂ ଅନ୍ୟାନ୍ୟ ପଦବୀ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ପୋଷ୍ଟ ଗୁଡ଼ିକ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଅଧିକ ବିବରଣୀ ପାଇଁ ଏସ୍ଏସ୍ଏସ୍ସି ଡଟ୍ ଏନ୍ ଆଇ ସି ଡଟ୍ ଇନ୍କୁ ଯାଇ ଭିଜିଟ୍ କରିପାରିବେ ପରବର୍ତ୍ତୀ ଖବର ଆସନ୍ତୁ ଟପ୍ ଟେନ୍ ନ୍ୟୁଜ୍ରୁ ଜାଣିନେବା ଖବର ନମ୍ବର ୱାନ୍ ଏଣିକି ଆଧାର କାର୍ଡ଼ରେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରିବେନି ହିତାଧିକାରୀ ପିଏମ୍ କିଷାନ ଯୋଜନାରେ ବଡ଼ ପରିବର୍ତ୍ତନ କରିଛନ୍ତି ସରକାର ଖବର ନମ୍ବର ଟୁ ଜାରି ହେଲା ଏସ୍ ବି ଆଇ ପ୍ରିଲିମିନାରୀ ପରୀକ୍ଷାର ଆଡ଼ମିଟ୍ କାର୍ଡ଼ ତିରିଶ ଅକ୍ଟୋବରରେ ଲିଙ୍କ୍ ବ୍ୟାଙ୍କ ଦ୍ୱାରା ଜାରି ହୋଇଛି ପ୍ରାର୍ଥୀମାନେ ପଚିଶ ନଭେମ୍ବର ପର୍ଯ୍ୟନ୍ତ ଡାଉନଲୋଡ଼୍ କରିପାରିବେ ଖବର ନମ୍ବର ଥ୍ରୀ ଧବେଳେଶ୍ୱର ପୀଠରେ ଭକ୍ତଙ୍କ ପାଇଁ ଜାରି ହେଲା ଶହେ ଚଉରାଳିଶ ଧାରା ବିଶେଷଜ୍ଞ ଟିମ୍ ଅନୁଧ୍ୟାନ ପରେ ମରାମତି ପାଇଁ ନିଷ୍ପତ୍ତି ନିଆଗଲା ଖବର ନମ୍ବର ଫୋର୍ ନଭେମ୍ବର ପାଞ୍ଚରୁ ଏଲ୍ ପିଜି ଗ୍ୟାସ୍ରେ ହେବ ବଡ଼ ପରିବର୍ତ୍ତନ ନ ଖବର ନମ୍ବର ଫାଇଭ୍ ନଭେମ୍ବର ଏଇଟ୍ ତାରିଖରେ ପଡ଼ିବାକୁ ଯାଉଛି ଚନ୍ଦ୍ରଗ୍ରହଣ ମେଷ ରାଶି ବୃଷ ରାଶି କନ୍ୟାରାଶି ମକର ରାଶି ଏହିସବୁ ରାଶି ଉପରେ ଖରାପ ପ୍ରଭାବ ପଡ଼ିପାରେ ଖବର ନମ୍ବର ସିକ୍ସ ଧାମନଗର ଉପନିର୍ବାଚନ ଫୋକସ୍ରେ ଏସ୍ଏସ୍ଏଚ୍ଜି ମହିଳା ଗ୍ରୁପ ବୁଲିବୁଲି ବିଜେଡ଼ି ପାଇଁ ବାଣ୍ଟୁଛନ୍ତି ଟଙ୍କା ଖବର ନମ୍ବର ସେଭେନ୍ ଏଥର ବାଲିଯାତ୍ରା ସମ୍ପୂର୍ଣ୍ଣ ନିଆରା ଡଙ୍ଗାରେ ହେବାକୁ ଯାଉଛି ୱାଟର ସ୍ପୋର୍ଟସର ବି ମଜା ନେବେ ପର୍ଯ୍ୟଟକ ଖବର ନମ୍ବର ଏଇଟ୍ ଫିଲିପାଇନ୍ସରେ ଭୟଙ୍କର ସାମୁଦ୍ରିକ ଝଡ଼ ନାଲଗାଏ ଯୋଗୁଁ ମୃତ୍ୟୁ ସଂଖ୍ୟା ଅଠରକୁ ବୃଦ୍ଧି ପାଇଛି ତେଷଠି ଜଣ ଲୋକ ନିଖୋଜ ଥିବାବେଳେ ସତୁରି ଜଣ ଆହତ ହୋଇଛନ୍ତି ଖବର ନମ୍ବର ନାଇନ୍ ବ୍ରାଜିଲର ନୂତନ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖବର ନମ୍ବର ଟେନ୍ ଆଜିଠାରୁ ଖୋଲିବ ସିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ରହିଛି ଅନଲାଇନ୍ ବୁକିଂ ସୁବିଧା ପ୍ରାକୃତିକ ସଂଯୋଜକୁ ଉପଭୋଗ କରିପାରିବେ ପର୍ଯ୍ୟଟକ ପରିଶେଷରେ ଆପଣମାନଙ୍କୁ ଅନୁରୋଧ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦିଅନ୍ତୁ ରହୁଛି ନମସ୍କାର